ରାତି ପାଇଲେ ପବିତ୍ର ଶିବରାତ୍ରି, ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ଶୈବପୀଠ। ରାତି 10ଟାରେ ଉଠିବ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାତି ପାଇଲେ ପବିତ୍ର ଜାଗର ଯାତ୍ରା, ଉପବାସ ରଖି ମନସ୍କାମନା ନେଇ ଜାଗରବତୀ ଜାଳିବେ ଶୈବ ଭକ୍ତ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଲାଣି ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ରାଜଧାନୀର ଆରାଧ୍ୟ କୁହାଯାଉଥିବା ଲିଙ୍ଗରାଜଙ୍କ ମନ୍ଦିରରେ ସରିଲାଣି ସମସ୍ତ ପ୍ରସ୍ତୁତି। ମନଭରି ଭୋଳାନାଥଙ୍କ ଦର୍ଶନ କରିବେ ଭକ୍ତଗଣ। ବାବା ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ଦେଖିବାକୁ ମିଳିଛି। ସକାଳ 3ଟାରୁ ପହୁଡ଼ ଖୋଲାଯିବାକୁ ଥିବାବେଳେ 3:30ରେ ମଙ୍ଗଳ ଆଳତୀ ପରେ ଅନୁଷ୍ଠିତ ହେବ ଅବକାଶ ନୀତି। ପରେ ଭୋର 3:30ରୁ 11:00 ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ଅର୍ଥାତ୍ ସାଧାରଣ ଦର୍ଶନ ଆରମ୍ଭ ହେବ। ସେଥିପାଇଁ ଆମର ଟ୍ରଷ୍ଟ ବୋର୍ଡ ମିଟିଂ, କୋଅର୍ଡିନେସନ ମିଟିଂ, ଆଉ କାଲି ଯେଉଁ ପାଳିଆମାନଙ୍କର ମିଟିଂ, ଆମର ସେବା ଅଛି ବା ପାଳି ଅଛି, ସେମାନଙ୍କୁ ବି ମିଟିଂ କରାଯାଇଥିଲା। ସମସ୍ତେ ସହମତି ପ୍ରକାଶ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ନୀତି ଯେତିକିବେଳେ ଅଛି, ଯାହାର ଅଛି, ସିଏ ତାକୁ ଠିକ୍ ଟାଇମ୍ରେ କରିବ, ସୁଚାରୁ ରୂପେ ତୁଲାଇବ ଏବଂ ମହାଦୀପ ଠିକ୍ ଆମର 10ଟା ବେଳେ ଉଠିବ। ତତ୍ପରତା ଲାଗି ରହିଛି କେମିତି ଭକ୍ତମାନେ ସୁବିଧା ଦର୍ଶନ ପାଇବେ ଏବଂ ମହାଦୀପ ଦର୍ଶନ କରିସାରିଲା ପରେ ବର୍ତ୍ତ ଭାଙ୍ଗିବେ। ତାପରେ ସବୁ ପ୍ରକାର କାମ କରାଯାଇଛି, ଏଏସ୍ଆଇ ସବୁ ଡିପାର୍ଟମେଣ୍ଟକୁ କାମ ଦିଆଯାଇଛି, ପୋଲିସବାଲାକୁ, ପୋଲିସ ଶାନ୍ତି ଶୃଙ୍ଖଳା, ଏଏସ୍ଆଇ ଆଉ PWD, RNB, ଆଉ INPR ସମସ୍ତଙ୍କୁ, ସବୁ ଡିପାର୍ଟମେଣ୍ଟକୁ ଏଠି କାର୍ଯ୍ୟ ଲଗାଯାଇଛି। ସମସ୍ତ ଠିକ୍ ସମୟରେ କାମ କରୁଛି। ଶିବରାତ୍ରିର ମୁଖ୍ୟ ପୂଜା ହେଉଛି ଚାରିପ୍ରହର ପୂଜା। ଏହି ଚାରିପ୍ରହର ପୂଜା ଯେଉଁଟାକି ରାତି 12ଟା ପରେ ଆରମ୍ଭ କରାଯାଏ ଏବଂ ସେଥିପାଇଁକି ବଡ଼ୁ ସେବାୟତ ସମସ୍ତ ପରିବାର ସମସ୍ତେ ଯାଇକି ବିନ୍ଦୁସାଗର 108 ଘୋଡ଼ା ପାଣି ତୀର୍ଥଜଳ ଆଣିଥାନ୍ତି ଏବଂ ସେହି 108 ଘୋଡ଼ା ପାଣିରେ ଚାରିପ୍ରହର ପୂଜା, ମହାପ୍ରଭୁଙ୍କୁ ସ୍ନାନ, ମାଗ ସ୍ନାନ, ଭେଷ ଇତ୍ୟାଦି ସବୁ କରାଯାଏ। ଏହିପରି ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଯାହା 10ଟାରୁ 10:30 ଭିତରେ ମହାଦୀପ ଉଠିବା ପାଇଁ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଅନ୍ୟପଟେ ଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ପାଇଁ BMC ପ୍ରଶାସନ ଏବଂ ସେବାୟତମାନଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କରାଯାଇଥିବା ବେଳେ ମନ୍ଦିର ପରିସରରେ ଆଲୋକୀକରଣ ବ୍ୟବସ୍ଥା କରିଛି BMC। ଭ୍ରାମ୍ୟମାଣ ଟଏଲେଟ୍ ସହ ସଫେଇ କର୍ମଚାରୀ ନିଯୁକ୍ତି କରାଯାଇଛି। ଏଥିସହିତ ଟ୍ରାଫିକ୍, ପାର୍କିଂ ବ୍ୟବସ୍ଥାଠାରୁ ନେଇ ଶୌଚାଳୟ ଏବଂ ସ୍ୱଚ୍ଛତା ଉପରେ ମଧ୍ୟ BMC ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଧ୍ୟାନ ଦିଆଯାଇଛି। ଏଥର ପ୍ରଥମ ଥର ପାଇଁ 40,000 ଟଙ୍କାର ଫୁଲ ମଧ୍ୟ ସଜା ହେଉଛି ସିଂହଦ୍ୱାରଟା, ଯାହା BMCକୁ ଦାୟିତ୍ୱ ଦିଆହେଇଥିଲା ସେଇଟା ମଧ୍ୟ କରୁଛି। ତେଣୁ BMC ତରଫରୁ ଯାହା କରାଯିବା କଥା, ଯାହା ଯାହା ଦିଆଯାଇଥିଲା ନିର୍ଦ୍ଦେଶ, ସେସବୁ କାମ ଆମେ କରୁଛୁ। ଆମର ଆମ୍ବୁଲାନ୍ସ ମଧ୍ୟ ରହୁଛି, ହେଲ୍ଥ ପାଇଁ ଆମର ଲୋକ ମଧ୍ୟ ରହୁଛନ୍ତି, ରିପ୍ରେଜେଣ୍ଟେଟିଭ ମାନେ ରହୁଛନ୍ତି। ଯଦି କୌଣସି ଲୋକ ଅସୁବିଧାରେ ପଡ଼ିବ, ଦେହ ଖରାପ ହବ ବା ଯେହେତୁ ଗରମ ହେଉଛି ଅତ୍ୟଧିକ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେତେ ବି ସେଠି ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ କେମିତି ସୁରକ୍ଷିତ ରହିପାରିବେ, ତା ପାଇଁ ଓଡ୍ରାଫ୍ ଟିମ୍କୁ ଡିପ୍ଲୟ କରାଯିବ, ଫାୟାର ଫାଇଟିଂ ଟିମ୍କୁ ଡିପ୍ଲୟ କରାଯିବ। ପୁରା ଏରିଆ ଯେତେ ବି ମନ୍ଦିର ପରିସର ଅଛି ବାହାରେ ବି ସେଟା CCTV କଭରେଜ ଭିତରେ ରହିବ। ଅର୍ ଯଦି କୌଣସି ବି ଏମିତି ବ୍ୟକ୍ତି ଆସିକି ସସ୍ପିସିୟସ୍ ୟା ଇଲିଗାଲ କାମରେ ଇନଭଲ୍ଭ ହେଉଛି, ଫୋନ୍ ଆଉ ବହୁମୂଲ୍ୟ ଜିନିଷ ଚୋରି ଉରି କରିବାକୁ ଚେଷ୍ଟା କରୁଛି, ତା ପାଇଁ CCTV କ୍ୟାମେରାରେ ଆମର ଲୋକ ଡିପ୍ଲୟଡ୍ ରହିବେ, ସେମାନେ ଅବଜରଭେସନ୍ କରିବେ। ଆଉ ଆମର ସାଧା ପୋଷାକରେ ମଧ୍ୟ ଆମର ଷ୍ଟାଫ୍ ରହିବେ, ସେମାନେ ଏମିତି ଲୋକଙ୍କ ଉପରେ କ୍ଲୋଜ୍ ୱାଚ୍ ବନେଇକି ରଖିବେ। ଆସନ୍ତାକାଲି ଭକ୍ତ ଭଗବାନଙ୍କ ମଧ୍ୟରେ ହେବ ଅପୂର୍ବ ମିଳନ। ଏଥିପାଇଁ ମନ୍ଦିର ସେବାୟତ, ପ୍ରଶାସନ ସମସ୍ତେ ବେଶ ତତ୍ପର ଥିବାବେଳେ ପ୍ରଭୁ କୃପା ଲାଭ କରିବାକୁ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ବେଶ ଉତ୍କଣ୍ଠା ଭରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।